ଗୋଟେ ଭାରତ ମାନଚିତ୍ରରେ ଦେଖାଗଲାଣି ନୀଳ ଆକାଶରେ ରାହୁଲ ଗାନ୍ଧୀ ଚନ୍ଦ୍ର ଭଳିଆ ଚାନ୍ଦ ଭଳିଆ ଦେଖାଗଲେଣି। ଅଳ୍ପ ଦିନ ଭିତରେ ଭାରତ ସରକାର ଭୁଶୁଡ଼ିବ, ନରେନ୍ଦ୍ର ମୋଦିକି ଛାଡ଼ିକିରି ଇଣ୍ଡିଆରୁ 40-42 MP ଯୋଗ ଦେବେ। ଜାନୁଆରୀ ମାସରେ ଭାରତରେ ଗୋଟେ ନୂଆ ସରକାର ହେବ, ଇଣ୍ଡିଆ ମେଣ୍ଟ ସରକାର, ଯାହାର ନେତୃତ୍ୱ ନେବେ ରାହୁଲ ଗାନ୍ଧୀ। ଆଜି ଯୋଡ଼ିଏ ରାଜ୍ୟର ଯେଉଁ ରେଜଲ୍ଟ ଆସୁଛି, ଇଲେକ୍ସନ୍ ହୋଇଥିଲା, ଝାଡ଼ଖଣ୍ଡ ଇଣ୍ଡିଆ ମେଣ୍ଟ ଆଗରେ ଅଛି ଏବଂ ମହାରାଷ୍ଟ୍ର BJP ଆଗରେ ଅଛି। କାଉଣ୍ଟିଂ ସରିନି, କିନ୍ କଣ୍ଟେଷ୍ଟ ହେଉଛି। ଯାହା ଭାରତୀୟ ଲୋକମାନଙ୍କୁ ଧନ୍ୟବାଦ, ସରକାର କରିବ ଇଣ୍ଡିଆ ମେଣ୍ଟ, ରାହୁଲ ଗାନ୍ଧୀ ସରକାର କରିବ ଝାଡ଼ଖଣ୍ଡରେ। ଆଉ କିଛି ସମୟ ପରେ ରେଜଲ୍ଟ ଦେଖିଲେ ମୁଁ କହିବି କିଏ ସରକାର କରିବ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ବର୍ତ୍ତମାନ କଂଗ୍ରେସ ଆଗୁଆ ଅଛି, କଂଗ୍ରେସ ମେଣ୍ଟ BJP ପଛରେ ମହାରାଷ୍ଟ୍ରରେ। ଆରେ ତାହେଲେ ଓଲଟା ହେଇଗଲାଣି, 127ରେ କଂଗ୍ରେସ ଆଗୁଆ, 123ରେ BJP ଅଛି। ତାହେଲେ ତ ମହାରାଷ୍ଟ୍ରରେ ବି ସରକାର କରିବ ରାହୁଲ ଗାନ୍ଧୀ, ଇମେଜ୍ ବହୁତ ବଢ଼ିଛି। ଛତିଶଗଡ଼ରେ, ଝାଡ଼ଖଣ୍ଡରେ ବି ବଢ଼ିଛି, ମହାରାଷ୍ଟ୍ରରେ ବଢ଼ିଛି, ତାମାନେ ଇଣ୍ଡିଆରେ ବଢ଼ିଛି, ସାରା ଭାରତ ବର୍ଷରେ ବଢ଼ିଛି। ପ୍ରିୟଙ୍କା ଗାନ୍ଧୀ ତ ଏକଦମ ଉଡ଼େଇକିରି ଆସୁଛନ୍ତି। ପ୍ରିୟଙ୍କା ଗାନ୍ଧୀ ପ୍ରଥମ ଥର ଇଲେକ୍ସନ୍ ଲଢ଼ୁଛନ୍ତି, 42,000 ଭୋଟ୍ ବର୍ତ୍ତମାନ ଆଗୁଆ ଅଛନ୍ତି, ବହୁତ ଆଗରେ ଅଛନ୍ତି। ତେଣୁ ଗୋଟେ ଭାରତ ମାନଚିତ୍ରରେ ଦେଖାଗଲାଣି ନୀଳ ଆକାଶରେ ରାହୁଲ ଗାନ୍ଧୀ ଚନ୍ଦ୍ର ଭଳିଆ ଚାନ୍ଦ ଭଳିଆ ଦେଖାଗଲେଣି। ଅଳ୍ପ ଦିନ ଭିତରେ ଭାରତ ସରକାର ଭୁଶୁଡ଼ିବ, ନରେନ୍ଦ୍ର ମୋଦିକି ଛାଡ଼ିକିରି ଇଣ୍ଡିଆରୁ 40-42 MP ଯୋଗ ଦେବେ। ଜାନୁଆରୀ ମାସରେ ଭାରତରେ ଗୋଟେ ନୂଆ ସରକାର ହେବ, ଇଣ୍ଡିଆ ମେଣ୍ଟ ସରକାର, ଯାହାର ନେତୃତ୍ୱ ନେବେ ରାହୁଲ ଗାନ୍ଧୀ। ମୋଦି ମୋତେ ଜଣାପଡ଼ୁଛନ୍ତି, ଚାନ୍ଦ ଭିତରେ ଗୋଟେ କଳା ଦାଗ ନାହିଁ, ସେଇ ଦାଗ ଭଳିଆ ମୋତେ ଦେଖାଯାଉଛି।